गभीर अवपात रूपा नेला जवाद गोपालपुर 670 पारादीप 760 किलोमीटर दूर से डीप डिप्रेशन 12 घंटा पर नहीं पारे बात्यार रूप गत 6 घंटा रे घंटा प्रति 32 किलोमीटर वेगरे आगो को बढ़ुची डीप डिप्रेशन ओडिशा सब बंदर रे एक नंबर विपद संकेत କେଉଁଠି ହେବ ଲ୍ୟାଣ୍ଡଫଲ ଏବେ ବି ଚିତ୍ର ଅସ୍ପଷ୍ଟ ସେପଟେ ସମ୍ଭାବ୍ୟ ବାତ୍ୟା ମୁକାବିଲା ନେଇ ପ୍ରସ୍ତୁତି ଜିଲ୍ଲାପାଳମାନଙ୍କ ସହ ଏସ୍ଆର୍ସିଙ୍କ ଆଲୋଚନା ସଜାଗ ଅଛନ୍ତି 225 ଓଡ୍ରାଫ୍ ଓ ଏନ୍ଡିଆର୍ଏଫ୍ ଟିମ୍ ଗଞ୍ଜାମ ଗଜପତି ଖୋର୍ଦ୍ଧା ଓ ପୁରୀରେ ପ୍ରବଳ ବର୍ଷା ଆଶଙ୍କା ବାତ୍ୟା ପୂର୍ବର ପ୍ରଭାବ ଗଭୀର ସମୁଦ୍ର ଛାଡ଼ି କୂଳକୁ ଆସିଲେ ଲକ୍ଷ ଲକ୍ଷ ମାଛ ପୁରୀ କୃଷ୍ଣପ୍ରସାଦ ବ୍ଲକରେ ମତ୍ସ୍ୟଜୀବୀଙ୍କ ଜାଲରେ ଲାଗିଲା କ୍ୱିଣ୍ଟାଲ କ୍ୱିଣ୍ଟାଲ କବଲା ଖୁସି ହେବା ସହ ଧୀବରଙ୍କୁ ଘେରିଲା ବର୍ଷା ଏବଂ ବାତ୍ୟା ଭୟ ବିଧାନସଭାରେ ପୁଣି ମମିତା ତାତି ଆଜି ତୃତୀୟ ଦିନରେ ବି କ୍ୟାପ୍ଟେନଙ୍କ ବହିଷ୍କାର ଦାବି ଉଠାଇବେ ବିରୋଧୀ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ରାଜ୍ୟ ସରକାରଙ୍କୁ ଘେରିବାକୁ ତୟାରୀ ଆସନ୍ତା 9ରେ ବିଧାନସଭା ଘେରିବ ବିଜେପି ଯୁବ ମୋର୍ଚ୍ଚା ଭିଜିଲାନ୍ସ ଜାଲରେ ସମ୍ବଲପୁର ଜମନକିରା ଲ୍ୟାମ୍ପ ଶାଖା ପରିଚାଳକ 5ଟି ସ୍ଥାନରେ ଭିଜିଲାନ୍ସ ଚଢ଼ଉ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଟିମ୍ର ରେଡ୍ ଭାରତରେ ଓମିକ୍ରନ୍ ଭାରିଏଣ୍ଟର ଏଣ୍ଟ୍ରି କର୍ଣ୍ଣାଟକରେ 2 ଜଣ ସଂକ୍ରମିତ ଚିହ୍ନଟ ସ୍ପଷ୍ଟ କଲା ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ସେପଟେ ବିଦେଶରୁ ଓଡ଼ିଶାକୁ ଫେରିଥିବା 380 ଜଣଙ୍କ ଉପରେ ରହିଛି କଡ଼ା ନଜର ଆଜି ଅନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ 1992 ପ୍ରତିବର୍ଷ ଡିସେମ୍ବର 3 ତାରିଖରେ ବିଶ୍ୱବ୍ୟାପୀ ଏହି ଦିବସ ପାଳନ ହେଉଛି ଦିବ୍ୟାଙ୍ଗ ବ୍ୟକ୍ତିଙ୍କୁ ସମ୍ମାନ ସମର୍ଥନ ଓ ସ୍ୱାବଲମ୍ବୀ କରିବା ସହ ମୁଖ୍ୟ ସ୍ରୋତରେ ସାମିଲ କରିବା ଏହାର ମୂଳ ଉଦ୍ଦେଶ୍ୟ